ସାମ୍ବାଦିକ ସମୀର କୁମାର ପାଢ଼ୀଙ୍କୁ କରାଯାଇଛି ପୁରସ୍କୃତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ କିଶୋର ପତ୍ରିକା ସୁଆସାରୀର ସମ୍ପାଦକ ସମୀର କୁମାର ପାଢ଼ୀଙ୍କୁ ରାଜ୍ୟ ଗବେଷଣା ପ୍ରଶିକ୍ଷଣ ତରଫରୁ ଶ୍ରେଷ୍ଠ ସମ୍ପାଦକ ଭାବରେ ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ଗତ ରବିବାର କେନ୍ଦୁଝର ଜିଲ୍ଲା ଘଟଗାଁସ୍ଥିତ ମା ତାରିଣୀ କଲ୍ୟାଣୀ ମଣ୍ଡପଠାରେ ସଂଯୋଗୀ ସଜଫୁଲ ତରଫରୁ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହରେ ସାମ୍ବାଦିକ ଶ୍ରୀ ସମୀର କୁମାର ପାଢ଼ୀଙ୍କୁ ଶିଶୁ ସାହିତ୍ୟ ପତ୍ରିକାର ସଫଳ ସମ୍ପାଦନ ପାଇଁ ସଂଯୋଗୀ ସାହିତ୍ୟ ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ 500ରୁ ଊର୍ଦ୍ଧ୍ୱ କବି, କବୟିତ୍ରୀ, ଲେଖକ, ଲେଖିକା, ଶିକ୍ଷାବିତ୍, ବିଶିଷ୍ଟ ପତ୍ରିକାର ସମ୍ପାଦକ, ବରିଷ୍ଠ ସାମ୍ବାଦିକ, ବିଚାରକମାନେ ଯୋଗ ଦେଇଥିଲେ। ସେପରି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଏକାମ୍ର ପୁସ୍ତକ ମହୋତ୍ସବରେ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମାନ, ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ସ୍ମୃତି ସମ୍ମାନ, ବାଲେଶ୍ୱର କବି କମଳ ସମ୍ମାନ, ନୂଆଦିଲ୍ଲୀରୁ ଶିଶୁ ସାହିତ୍ୟିକ ସମ୍ମାନ, ରାଉରକେଲାରୁ ଭାରତ ଦର୍ଶନ ସମ୍ମାନ ସମେତ 15ରୁ ଊର୍ଦ୍ଧ୍ୱ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶ୍ରୀ ପାଢ଼ୀ। ଆଦିବାସୀ ଅଧ୍ୟୁଷିତ ଖଣି ଖାଦାନ ଭରା ଟେନ୍ସା କୋଇଡ଼ା ଅଞ୍ଚଳରୁ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କ ମନରେ ମାତୃଭାଷା ଓ ଶିଶୁ ସାହିତ୍ୟକୁ ବଞ୍ଚାଇ ରଖିବାକୁ ଯାଇ ଶିଶୁମାନଙ୍କ ପାଇଁ ଦୀର୍ଘ 15 ବର୍ଷ ଧରି ଯେଉଁ ସୁଆସାରୀ ପତ୍ରିକା ପ୍ରକାଶ କରୁଛନ୍ତି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ପାଢ଼ୀଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ମୋଟରସାଇକେଲ ଓ ହାଇୱା ଧକ୍କାକୁ ନେଇ କରାଯାଇଛି ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ନଳବାଙ୍କ ଛକ ନିକଟରେ ମୋଟରସାଇକେଲ ଓ ହାଇୱା ଧକ୍କାକୁ ନେଇ ରାସ୍ତା ଅବରୋଧ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବଡ଼କୃଷ୍ଣପୁର ଗ୍ରାମର ଗୌରା ସେଠୀଙ୍କର ପୁଅ ଶ୍ରୀମତ ସେଠୀଙ୍କର ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିବା ନିଜ ଭଉଣୀକୁ ଛାଡ଼ି ଫେରୁଥିବା ବେଳେ ହାଇୱା ସହ ଧକ୍କା ହେବା କାରଣରୁ ଶ୍ରୀମତ ଗୁରୁତର ଭାବେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ନାଇ କାଣିଡିହି ଥାନାକୁ ଜଣାଇଥିଲେ ହେଁ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶାମୋବାଇଲଟିଭି.com। ନମସ୍କାର।